ବିଜ୍ଞାନ ସପ୍ତମ ଶ୍ରେଣୀ ପ୍ରଥମ ଅଧ୍ୟାୟ ପଦାର୍ଥର ଶ୍ରେଣୀ ବିଭାଗ। ଏମିତି ତ ପଦାର୍ଥକୁ ଭୌତିକ ଅବସ୍ଥାରେ କଠିନ, ତରଳ ଏବଂ ଗ୍ୟାସୀୟ ନାମରେ ତିନି ଭାଗରେ ବିଭକ୍ତ କରାଯାଇଛି, କିନ୍ତୁ ସେମାନଙ୍କର ରାସାୟନିକ ସଂରଚନା ଅନୁସାରେ ସେମାନେ ମୌଳିକ, ଯୌଗିକ ଏବଂ ମିଶ୍ରଣ ପଦାର୍ଥରେ ପରିଚିତ। ଯେଉଁ ପଦାର୍ଥଗୁଡ଼ିକରେ କେବଳ ଗୋଟିଏ ପ୍ରକାର କଣିକା ଥାଏ, ସେଗୁଡ଼ିକ ବିଶୁଦ୍ଧ ପଦାର୍ଥ ଅଟେ ଏବଂ ସେହି ବିଶୁଦ୍ଧ ପଦାର୍ଥଗୁଡ଼ିକରୁ ଯାହାର ରାସାୟନିକ ବିଶ୍ଳେଷଣ କଲେ ଭିନ୍ନ ଗୁଣସମ୍ପନ୍ନ ଅନ୍ୟ କୌଣସି ପଦାର୍ଥ ମିଳେ ନାହିଁ, ତାହାକୁ ମୌଳିକ ପଦାର୍ଥ କୁହାଯାଏ। ଅନ୍ୟ ପ୍ରକାରେ ଏହା ମଧ୍ୟ କୁହାଯାଇପାରେ ଯେ କେବଳ ସମଜାତୀୟ ପରମାଣୁରେ ଗଢ଼ା ପଦାର୍ଥ ହିଁ ମୌଳିକ ପଦାର୍ଥ ଅଟେ, ଯେପରି ସୁନା, ରୂପା, ଲୁହା, ଗନ୍ଧକ, ଉଦଜାନ, ଅମ୍ଳଜାନ ଇତ୍ୟାଦି। ପୁନଶ୍ଚ ଏହି ମୌଳିକ ପଦାର୍ଥଗୁଡ଼ିକରେ କିଛି ପ୍ରକାର ଭେଦ ମଧ୍ୟ ରହିଛି। ଏହାକୁ ଧାତୁ, ଅଧାତୁ ଓ ଉପଧାତୁ ଭାବେ ଚିହ୍ନିତ କରାଯାଇଛି। ସାଧାରଣ ତାପମାତ୍ରାରେ ଯେଉଁ ମୌଳିକ ପଦାର୍ଥଗୁଡ଼ିକ କଠିନ ଅବସ୍ଥାରେ ଚିକ୍କଣ ତଥା ନମନୀୟ ଅଟନ୍ତି, ଯାହାଙ୍କ ଗଳନାଙ୍କ ଏବଂ ସ୍ଫୁଟନାଙ୍କ ଉଚ୍ଚ ଅଟେ ଏବଂ ଯାହା ତାପ ତଥା ବିଦ୍ୟୁତର ସୁପରିବାହୀ ଅଟନ୍ତି, ସେଗୁଡ଼ିକୁ ଧାତୁ କୁହାଯାଏ। ସୁନା, ରୂପା ଆଦି କଠିନ ଧାତବ ହୋଇଥିଲାବେଳେ ପାରଦ ଏକ ତରଳ ଧାତବ ଅଟେ। ସାଧାରଣ ତାପମାତ୍ରାରେ କେତେକ ମୌଳିକ ପଦାର୍ଥ ସ୍ୱଭାବତଃ କଠିନ ଓ କେତେକ ଗ୍ୟାସୀୟ ଅଟନ୍ତି। ଏଗୁଡ଼ିକ ଚକ୍ ଚକ୍ ଦିଶନ୍ତି ନାହିଁ, ନମନୀୟ ମଧ୍ୟ ନୁହନ୍ତି। କଠିନ ଅବସ୍ଥାରେ ଥିଲେ ମଧ୍ୟ ଏଗୁଡ଼ିକ ନରମ ଥାନ୍ତି, ଯେପରି ହୀରାକୁ ଛାଡ଼ିକି। ଏହାଙ୍କର ଗଳନାଙ୍କ ଓ ସ୍ଫୁଟନାଙ୍କ କମ୍ ଥାଏ। ଏମାନେ ତାପ ଏବଂ ବିଦ୍ୟୁତର କୁପରିବାହୀ ଅଟନ୍ତି, ଗ୍ରାଫାଇଟକୁ ଛାଡ଼ି। ଏହି ପ୍ରକାର ମୌଳିକ ପଦାର୍ଥକୁ ଅଧାତୁ ଶ୍ରେଣୀଭୁକ୍ତ କରାଯାଇଛି। ଅଙ୍ଗାରକ, ଗନ୍ଧକ, ଫସ୍ଫରସ୍ ଇତ୍ୟାଦି କଠିନ ଅବସ୍ଥାରେ, ଅମ୍ଳଜାନ, ଉଦଜାନ, କ୍ଲୋରିନ, ହିଲିୟମ୍ ଏଗୁଡ଼ିକ ଗ୍ୟାସୀୟ ଅବସ୍ଥାରେ ଏବଂ କ୍ରୋମିନ ତରଳ ଅବସ୍ଥାରେ ଅଧାତୁ ଶ୍ରେଣୀୟ ଅଟନ୍ତି। ସେହିପରି ଆଉ କିଛି ମୌଳିକ ପଦାର୍ଥରେ ଧାତୁ ଏବଂ ଅଧାତୁର ଗୁଣ ଦେଖିବାକୁ ମିଳେ। ସେପରି ସ୍ଥଳେ ତାହାକୁ ଉପଧାତୁ ଶ୍ରେଣୀରେ ଗଣନା କରାଯାଏ। ଏହାର ଏକ ଉଦାହରଣ ହେଲା ଆର୍ସେନିକ। ବର୍ତ୍ତମାନ ଆମେ ଜାଣିବା ମୌଳିକ ପଦାର୍ଥର ପ୍ରତୀକଗୁଡ଼ିକ। ମୌଳିକ ପଦାର୍ଥର ପ୍ରତୀକ। ବୈଜ୍ଞାନିକମାନେ ମୌଳିକ ପଦାର୍ଥଗୁଡ଼ିକର ପୂରା ନାମ ପରିବର୍ତ୍ତେ ପ୍ରାୟତଃ ନିଜର ସୁବିଧା ପାଇଁ କିଛି କିଛି ସାଙ୍କେତିକ କ୍ଷୁଦ୍ରନାମ ବ୍ୟବହାର କରିଥାନ୍ତି। ସେହି ନାମକୁ ମୌଳିକର ପ୍ରତୀକ ଆକାରରେ ଗ୍ରହଣ କରାଯାଏ, ଯଥା ଉଦଜାନକୁ H, ଯବକ୍ଷାରଜାନ N, ଅମ୍ଳଜାନ O, କ୍ଲୋରିନ Cl, ବ୍ରୋମିନ Br, ସୋଡ଼ିୟମ Na, ପଟାସିୟମ K, ମାଗ୍ନେସିୟମ Mg, କ୍ୟାଲସିୟମ Ca, ଜିଙ୍କ Zn, ଆୟୋଡିନ I। ଇଂରାଜୀରେ ଆମେ କହିବାକୁ ଗଲେ ହାଇଡ୍ରୋଜେନ, ନାଇଟ୍ରୋଜେନ, ଅକ୍ସିଜେନ, କ୍ଲୋରିନ, ବ୍ରୋମିନ, ନାଟ୍ରିୟମ, କାଲିୟମ, ମାଗ୍ନେସିୟମ, କାଲସିୟମ, ଜିଙ୍କ, ଆୟୋଡିନ। ଏହିପରି ଆମେ ମୌଳିକଗୁଡ଼ିକର ପ୍ରତୀକ ଜାଣିବା। ହିଲିୟମ He, ନିଅନ Ne, କାର୍ବନ C, ଫସ୍ଫରସ୍ P, ସଲଫର S, ସିଲିକନ Si, ମାଗ୍ନେସିୟମ Mn, ପ୍ଲମ୍ବମ Pb, ଫେରମ Fe, କପରମ Cu, ହାଇଡ୍ରାରମ Hg, ଅରମ Au, ଆର୍ଜେଣ୍ଟମ Ag। ଏହି ପ୍ରତୀକଟି ସମ୍ପୃକ୍ତ ମୌଳିକ ପଦାର୍ଥର ଗୋଟିଏ ପରମାଣୁକୁ ବୁଝାଏ। ସେହିପରି H ଉଦଜାନର ଗୋଟିଏ ପରମାଣୁ ଅଟେ। ପୁନଶ୍ଚ କେତେକ ମୌଳିକ ପଦାର୍ଥର ପରମାଣୁ ସ୍ୱତନ୍ତ୍ର ଭାବରେ ନ ରହି ଅନ୍ୟ ପରମାଣୁ ସହ ମିଶି ଅଣୁ ରୂପରେ ରହିଥାନ୍ତି। ଯେଉଁ ସଂକେତ ମାଧ୍ୟମରେ ସେମାନଙ୍କୁ ଚିହ୍ନିତ କରାଯାଏ, ତାହାକୁ ଆଣବିକ ସଂକେତ କୁହାଯାଏ। ଏହି କ୍ରମରେ ଉଦଜାନର ଆଣବିକ ସଂକେତ ହେଲା H2 ଏବଂ ଅମ୍ଳଜାନର O2। ଯୌଗିକ ପଦାର୍ଥରେ କିନ୍ତୁ ସମଜାତୀୟ ପରମାଣୁ ନଥାଏ। ଦୁଇ ବା ତହିଁରୁ ଅଧିକ ମୌଳିକ ପଦାର୍ଥ ଏକ ସଠିକ ଅନୁପାତରେ ରାସାୟନିକ ପ୍ରକ୍ରିୟାରେ ସଂଯୁକ୍ତ ହୋଇ ଯେଉଁ ନୂଆ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ ଯୌଗିକ ପଦାର୍ଥ କୁହାଯାଏ। ଉଦାହରଣ ସ୍ୱରୂପ ଜଳ, ଚିନି, ଲୁଣ, ଗ୍ଲୁକୋଜ ଏବଂ ଅଙ୍ଗାରକ ଅମ୍ଳ ଗ୍ୟାସ, ଯାହାକୁ ଆମେ CO2 ନାମରେ ନାମିତ କରିଥାଉ। ଯୌଗିକ ପଦାର୍ଥର ଗୁଣ, ଧର୍ମ ଆଦିକୁ ଚିହ୍ନିତ କରିବା ପାଇଁ ଯେଉଁ ଆଣବିକ ସଂକେତ ନିର୍ଦ୍ଧାରଣ କରାଯାଇଛି, ତାହା ହେଲା ଯୌଗିକ। ଆଉ ଆମେ ସଂକେତ ଜାଣିବା ଜଳର H2O, ଅଙ୍ଗାରକାମ୍ଳର CO2, କାର୍ବନ